ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ କରମାବାଈଙ୍କର ଜନ୍ମ ରାଜସ୍ଥାନର ଏକ ଛୋଟ ଗାଁରେ କୃଷକ ଜୀବନରାମଙ୍କ ଘରେ ହୋଇଥିଲା। ଘରେ କନ୍ୟା ରତ୍ନଟିଏ ହୋଇଥିବାରୁ ଜୀବନରାମ ବହୁତ ଖୁସି ହୋଇଥିଲେ ଓ କନ୍ୟାଟିର ନାମ କରମା ରଖିଥିଲେ। କରମାକୁ ଗାଁର ସମସ୍ତ ଲୋକମାନେ କରମା ବୋଇ ବୋଲି ଖୁସିରେ ଡାକୁଥିଲେ। ଜୀବନରାମ ସେ ଜଣେ କୃଷ୍ଣ ଭକ୍ତ ଥିଲେ। ସେ ତାଙ୍କ ଘରେ ସର୍ବଦା ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରୁଥିଲେ। ସେ ସବୁଦିନ ଭଗବାନଙ୍କ ପୂଜା ଅର୍ଚ୍ଚନା ଓ ଭୋଗ ଲଗାଇଲା ପରେ ଖାଦ୍ୟ ଗ୍ରହଣ କରୁଥିଲେ। ଏହି ପ୍ରକାର ତାଙ୍କ ଘରର ନିୟମ ଥିଲା। ଏମିତିରେ କିଛି ଦିନ ଗଲା। କରମାବାଈ ବଡ଼ ହେଲା ଏବଂ ନିଜ ମା ବାପାଙ୍କର ଚାଲିଚଳନ ଦେଖୁଥିଲା। ତାର ମା ବାପା କେଉଁଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଇଲା ପରେ ନିଜ ଭୋଜନ ଗ୍ରହଣ କରୁଛନ୍ତି, ଏହିସବୁ ଦେଖି ଦେଖି ଅନେକ ଦିନ ବିତିଗଲା। ଦିନେ ଜୀବନରାମ ଏବଂ ତାଙ୍କ ପତ୍ନୀ କାର୍ତ୍ତିକ ମାସର ସ୍ନାନ ପାଇଁ ତୀର୍ଥ କରିବା ପାଇଁ ଗଲେ ଏବଂ ତାଙ୍କ ଘରେ ଥିବା ଶ୍ରୀକୃଷ୍ଣ ମୂର୍ତ୍ତିର ପୂଜାର ଦାୟିତ୍ୱ ସେ ତାଙ୍କର ପୁତ୍ରୀ କରମାବାଈଙ୍କୁ ଦେଇଗଲେ ଏବଂ କରମାବାଈଙ୍କୁ ଡାକି କହିଲେ, କରମାବାଈ, ତୋର ମା ଏବଂ ମୁଁ କାର୍ତ୍ତିକ ସ୍ନାନ ନିମନ୍ତେ ଯାଉଛୁ। ତେବେ ଆମ ଘରେ ଥିବା ଭଗବାନଙ୍କ ସେବାର ଦାୟିତ୍ୱ ଏବେ ତୁମର। ତୁମେ ପ୍ରତିଦିନ ପ୍ରଥମେ ଭଗବାନଙ୍କ ପୂଜା କରିବ ଏବଂ ଭୋଗ ଲଗାଇବ। ତାପରେ ତୁମେ ପ୍ରସାଦ ସେବନ କରିବ। ତା ପରଦିନ କରମାବାଈ ଭଗବାନଙ୍କ ପ୍ରସାଦ ନିମନ୍ତେ ନିଜ ହାତରେ ଖେଚୁଡ଼ି ବନେଇଲା ଏବଂ ଗରମ ଗରମ ଭଗବାନଙ୍କ ପାଖରେ ନେଇ ଥୋଇଦେଲା ଏବଂ ସେ ଭାବିଲା ଭଗବାନ ଆସି ଖାଇକି ଯିବେ। ଏମିତି କିଛି ସମୟ ଚାଲିଗଲା। ସେ ଆସି ଦେଖିଲା ପୁଣି ଥରେ ଗୋଟେ ଖେଚୁଡ଼ିର ଦାନା ଭଗବାନ ଖାଇନାହାନ୍ତି। ଦେଖୁ ଦେଖୁ ସଞ୍ଜ ହୋଇଗଲା। କରମାବାଈ ଦେଖିଲା ଭଗବାନ ଆଜି କ'ଣ ପାଇଁ ପ୍ରସାଦ ଗ୍ରହଣ କରୁନାହାନ୍ତି। କରମାବାଈ ଶେଷରେ କାନ୍ଦିଲା। କହିଲା, ଭଗବାନ, ଆପଣ ପ୍ରତିଦିନ ମୋ ବାପା ମାଙ୍କ ହାତରୁ ପ୍ରସାଦ ଗ୍ରହଣ କରନ୍ତି। ମୋର ପ୍ରସାଦ କାହିଁକି ଗ୍ରହଣ କରୁନାହାନ୍ତି? ମୋ ପୂଜାବିଧି ଏବଂ ମନ୍ତ୍ର କିଛି ବି ଜାଣିନାହିଁ। ଆସ ମୋ ଭୋଗକୁ ଗ୍ରହଣ କର। ଏହାପରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରୁ ଆବାଜ ଆସିଲା, କରମାବାଈ, ତୁ ସିନା ମୋତେ ପ୍ରସାଦ ଦେଇଛୁ, ହେଲେ ପରଦା ତ ପକେଇନୁ, ମୁଁ କେମିତି ଖାଇବି? ଏହା ଶୁଣି କରମା କହିଲା, ପ୍ରଭୁ, ଏତିକି ମୋର ଭୁଲ ଥିଲା। ମୁଁ ତାହେଲେ ଏବେ ପରଦା ପକେଇ ଦେଉଛି। ତାପରେ କରମାବାଈ ପରଦା ପକାଇଦେଲା। ଆଉ ଶ୍ରୀକୃଷ୍ଣ ସେ ସବୁ ପ୍ରସାଦ ସତରେ ଖାଇଦେଲେ। ଏମିତି କିଛି ଦିନ ଗଲା। ପ୍ରତିଦିନ କରମାବାଈ ଭୋଗ ଲଗାଉଥାଏ, ଶ୍ରୀକୃଷ୍ଣ ଖାଇ ଦେଉଥାନ୍ତି। କିଛି ଦିନ ପରେ କରମାବାଈର ବାପା ଓ ମା ସ୍ନାନରୁ ଫେରିଲେ। ଦେଖିଲେ ଘରେ ଗୁଡ଼ ଘିଅ କିଛି ବି ନାହିଁ। ଗୃହରେ ଯେତେ ସବୁ ଗୁଡ଼ ଘିଅ ଥିଲା କ'ଣ ହେଲା? କରମା କହିଲା, ମା, ମୁଁ ପ୍ରତିଦିନ ଭଗବାନଙ୍କୁ ପ୍ରସାଦ ବନେଇ ଦେଉଛନ୍ତି, ସେ ସବୁ ଖାଇ ଦେଉଛନ୍ତି। ସେଥିପାଇଁ ଗୁଡ଼ ଆଉ ଘିଅ ଗୃହରୁ ସରିଯାଇଛି। ଏହା ଶୁଣି ଜୀବନରାମଙ୍କର ବିଶ୍ୱାସ ହେଲା ନାହିଁ। ତାପରଦିନ ଝିଅ ଯେତେବେଳେ ପ୍ରସାଦ ବନେଇକି ଦେଲା, ଦେଖିଲା ସତରେ ଶ୍ରୀକୃଷ୍ଣ ସବୁ ପ୍ରସାଦ ଖାଇ ଦେଉଛନ୍ତି। ଶ୍ରୀକୃଷ୍ଣ ଝିଅର ଭୋଗକୁ ଗ୍ରହଣ କରୁଥିବାର ଦେଖି ଜୀବନରାମ ବହୁତ ଖୁସି ହୋଇଗଲା। ଏମିତି କିଛି ଦିନ ଗଲା। ଜୀବନରାମ ଏବଂ ତାଙ୍କ ସ୍ତ୍ରୀର ମୃତ୍ୟୁ ହୋଇଗଲା। କରମାବାଈଙ୍କର ବିବାହ ପିଲାଦିନରୁ ହୋଇଥିଲା ଏବଂ ତାଙ୍କ ସ୍ୱାମୀ ବହୁତ ଜଲ୍ଦି ମୃତ୍ୟୁବରଣ କରିଥିଲେ। କରମାବାଈ ବୃଦ୍ଧ ଅବସ୍ଥାରେ ପୁରୀ ଜଗନ୍ନାଥ ମନ୍ଦିରକୁ ଚାଲି ଆସିଲେ। ସେ ଯେଉଁଭଳି ଭାବରେ ଘରେ ପୂଜା କରୁଥିଲେ, ଠିକ୍ ସେହିଭଳି ଭାବରେ ସକାଳୁ ସକାଳୁ ଖେଚୁଡ଼ି ଭୋଗ ବନେଇ ପୂଜା କରିଥାନ୍ତି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ସକାଳୁ ସକାଳୁ ଯାଇ ଖାଇଦେଇ ଆସୁଥାନ୍ତି। ଦିନେ କରମାବାଈଙ୍କ ଘରକୁ ଗୋଟେ ସାଧୁ ବାବା ଆସିଲେ। ସାଧୁ ବାବା କହିଲେ, ତମେ ସ୍ନାନ ନ କରି ସବୁବେଳେ ଭୋଗ ଲଗାଇ ଠାକୁରଙ୍କ ପାଖରେ ପୂଜା କରୁଛ, ଏସବୁ ଠିକ୍ ନୁହେଁ। ତମେ ବିଧିବିଧାନର ସହିତ ସ୍ନାନ କରି ପ୍ରତିଦିନ ଭୋଗ ଲଗାଇବ। ଏହାପରେ କରମାବାଈ ତା ପରଦିନ ଜଗନ୍ନାଥଙ୍କ ପ୍ରସାଦ ବନେଇବା ପୂର୍ବରୁ ସ୍ନାନ କରିବାକୁ ଗଲା। ଯେତେବେଳେ ଭଗବାନ ଆସୁଥାନ୍ତି ଦେଖୁଥାନ୍ତି କରମାବାଈ ଗାଧୋଉଛନ୍ତି, ସେ ଫେରି ଯାଉଛନ୍ତି। ଯେତେବେଳେ ପୁଣି ଆସୁଥାନ୍ତି ଦେଖୁଥାନ୍ତି କରମାବାଈ ପ୍ରସାଦ ତିଆରି କରୁଛନ୍ତି, ପୁଣି ଦେଖି ଫେରି ଯାଉଥାନ୍ତି। ଏମିତି ବହୁତ ବିଳମ୍ବ ହେଲା। ସେଦିନ କରମାବାଈ ପ୍ରସାଦ ଦେଲା ବେଳକୁ ମଧ୍ୟାହ୍ନ ହୋଇଗଲା। ଆଉ ଭଗବାନ ଜଗନ୍ନାଥ ଆସିକି ପ୍ରସାଦ ଗ୍ରହଣ କଲେ। ଯେତେବେଳକୁ ମନ୍ଦିରର ମଧ୍ୟାହ୍ନ ଭୋଜନ ଘଣ୍ଟି ବାଜିଗଲା। ମହାପ୍ରଭୁ ହାତ ଗୋଡ଼ ଧୁଆଧୋଇ ନ କରି ସିଧା ଯାଇ ରତ୍ନବେଦୀରେ ବସିଗଲେ। ଯେତେବେଳେ ପଣ୍ଡା ପୁରୋହିତ ଯାଇ ଦେଖିଲେ ମହାପ୍ରଭୁଙ୍କ ମୁହଁ ଅଇଁଠା ହୋଇଛି। ପଣ୍ଡା ପୁରୋହିତ ପଚାରିଲେ, ପ୍ରଭୁ,
ଆପଣଙ୍କ ମୁହଁରେ ଅଇଁଠା କେଉଁଠୁ ଆସିଲା? ମହାପ୍ରଭୁ କହିଲେ, ମୋର ମା' ହେଉଛନ୍ତି କରମା ବାଇ। ମୋତେ ପ୍ରତିଦିନ ସକାଳୁ ସେ ଖେଚୁଡ଼ି ବନେଇକି ଦେଇଥାନ୍ତି। କିନ୍ତୁ ତାଙ୍କର କ'ଣ ହେଇଛି କେଜାଣି, ସେ ଆଜି ମୁଁ ଯେତେବେଳେ ଯାଉଛି ସେ କେତେବେଳେ ତ ସେ ସ୍ନାନ କରୁଛନ୍ତି, କେତେବେଳେ ସିଏ ଭୋଜନ ରାନ୍ଧୁଛନ୍ତି। ଆଜି ବହୁତ ଡେରି ହେଇଗଲା, ସେଥିପାଇଁ ମୁଁ ଜଲ୍ଦି ଆସିଲି ବୋଲି ମୋର ଆଜି ଏମିତି ଅବସ୍ଥା ହେଇଛି। କରମା ବାଇଙ୍କର ଏମିତି ଭକ୍ତି ଦେଖି ପଣ୍ଡା ବହୁତ ଖୁସି ହେଇଗଲେ ଏବଂ ନିଜେ କରମା ବାଇଙ୍କ ଘରକୁ ଯାଇ କହିଲେ, କରମା ଭାଇ, ତୁମ ପାଖରେ କିଛି ନୀତି ନିୟମ ନାହିଁ। ତୁମେ ଯେଉଁଭଳି ଭାବରେ ଭଗବାନଙ୍କୁ ପ୍ରସାଦ ଦେଉଥିଲ, ଆଜିଠାରୁ ସେହିଭଳି ଭାବରେ ପ୍ରସାଦ ଦେବ। ଏମିତି କିଛି ଦିନ ଗଲା। କରମା ବାଇଙ୍କର ମୃତ୍ୟୁ ହେଇଗଲା। ତାହାପରେ ଜଗନ୍ନାଥ ମହାପ୍ରଭୁ ନିଜେ ବହୁତ କାନ୍ଦିଲେ ଏବଂ କହିଲେ, ଆଜିଠାରୁ ମୋତେ କିଏ ଆଉ ଖେଚୁଡ଼ି ଭୋଗ ଲଗେଇବ? ସେହି ଦିନଠାରୁ ଜଗନ୍ନାଥଙ୍କ ମନ୍ଦିରରେ ଖେଚୁଡ଼ି ଭୋଗ ଲଗେଇବାର ପ୍ରଥା ରହିଅଛି। ମୋ ଗପଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ଲାଇକ୍ଟିଏ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।